ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗୁଲେଇ ବାଇପାସ୍ ନିକଟରେ ବେଆଇନ ଭାବରେ ବଜ୍ରକାପ୍ତା କାରବାର ହେଉଥିବାର ଖବର ପାଇ ବନ ବିଭାଗ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ କାରବାରରେ ଲିପ୍ତ ଥିବା ପାଖାପାଖି 15 ଜଣଙ୍କୁ ବନ ବିଭାଗର ଅଧିକାରୀମାନେ ଅଟକ ରଖି ଏହାର ତଦନ୍ତକୁ ଆହୁରି ଜୋରଦାର କରିଛନ୍ତି। ଏପରିକି ଏହି କାରବାର ପଛରେ ଏକ ଆନ୍ତଃରାଜ୍ୟ ଗ୍ୟାଙ୍ଗ କାମ କରୁଥିବା ନେଇ ବନ ବିଭାଗ ଅନୁମାନ କରୁଛି। ତେବେ ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଅନୁସାରେ ଅଟକ ଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ସର୍ବାଧିକ 8 ଜଣ ହେଉଛନ୍ତି କେନ୍ଦୁଝରର, ଜଣେ ଯାଜପୁରର ଓ 3 ଜଣ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ବାକି 3 ଜଣ ସ୍ଥାନୀୟ କରଞ୍ଜିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେଣୁ ବନ ବିଭାଗ ପକ୍ଷରୁ କରଞ୍ଜିଆ ଏସ୍ଏଫ୍ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏହି ସୂଚନା ଦେଇଛନ୍ତି। ସର୍ବପ୍ରଥମ ଆମର ଶ୍ରୀ ରଞ୍ଜନ କୁମାର ସେଠୀ ବାବୁ ଆଇଆଇସି କରଞ୍ଜିଆ ପୋଲିସ ଅଧିକାରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମକୁ ଗୋଟେ 10 ଜଣ ମେମ୍ବରର ଟିମ୍ ଯିଏ ମାନେ ବଜ୍ରକପ୍ତାର ଗୋଟେ ନେଟୱାର୍କିଂ କରିକି ମାନେ ଚଲେଇଥିଲେ, ତ ଆମେ ତାଙ୍କୁ ସୂଚନା ପାଇଁ ଠିକ୍ ସ୍ପଟରେ ଯାଇକି ପହଞ୍ଚିଲୁ। ପହଞ୍ଚିକି ସେଇ ଯେଉଁ ଲୋକଙ୍କୁ ସେ ଯେତେବେଳେ ଆମକୁ ମାନେ ଜଏଣ୍ଟଲି ଆମକୁ ହ୍ୟାଣ୍ଡଓଭର କରିଦେଲେ, ତ ଆମେ କ'ଣ କଲୁ କି ତାଙ୍କର ନେଟୱାର୍କକୁ ସକ୍ରିୟ ରଖିଲୁ। ସେ ଯେମିତି କିଏ କାହା ସାଙ୍ଗରେ କଥା କହିବ, କାହାକୁ ସମ୍ପର୍କ କରିବ, କ'ଣ କରିବ, ସେଟାକୁ ଆମେ ଅନ୍ ରଖିଲୁ। ଆମର ଗୋଟେ ଟିମ୍ ଗଠନ କଲୁ କି ଯିଏ ରାତିରେ ରହିବ ସିଏ ରାତି ପରେ ଯେତେବେଳେ ସକାଳ ହେବ ଆଉ ଗୋଟେ ଟିମ୍ କେମିତି ଆସିବ, ଆମେ ପୁରା ସବୁ ପୁରା ୱେଲ୍ ପ୍ଲାନ୍ କରିଥିଲୁ। କ'ଣ ଫାଇଣ୍ଡ ଆଉଟ୍ ହେଇଛି ସାର୍, କେତେ ପରିମାଣର ବଜ୍ରକପ୍ତା ଜବତ ହେଇଛି? ଆମେ ନମ୍ବର ହିସାବର କହିପାରିବୁ ଆଜ୍ଞା, ନମ୍ବର ଆମେ 15 ଧରିଛୁ, ତ 15 ଧରିଛୁ ଆଉ 21 ମାନେ ବି 15 ଜଣ ଅଛନ୍ତି। ଆଉ ଏମାନେ ପ୍ରାୟ ଓଡ଼ିଶା ଝାଡ଼ଖଣ୍ଡରୁ ଲୋକ ଅଛନ୍ତି। ଆଉ ଶୁଣାଯାଉଛି ଏମାନଙ୍କର ନେଟୱାର୍କ ବହୁତ ଲମ୍ବା ଅଛି, କିନ୍ତୁ କେତେ ଅଛି ସେଇଟା ଯେତେବେଳେ ତଦନ୍ତ ଆହୁରି ଇଏ କରିବ ସେତେବେଳେ ଆପଣଙ୍କୁ ଜଣେଇ ଦେବୁ। ଆଉ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।